ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇର କପିଲପଲ୍ଲୀ ଗାଁରେ ଅଗ୍ନିକାଣ୍ଡ ନିଆଁ ଲାଗି ଜଳିଗଲା ପାଞ୍ଚ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଦୀପାବଳିରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଚଉରାମୂଳେ ଡାଙ୍ଗ ଦେଖା କାର୍ଯ୍ୟକ୍ରମ ହୋଇଥିଲା। ଜଳନ୍ତା ଡାଙ୍ଗକୁ ତୁଳସୀ ଚଉରାମୂଳେ ପକାଇଦେଇ ଘର ଭିତରକୁ ଯିବା ପରେ ସେଠାରୁ ନିଆଁ ଉଠି ଘରର ଚାଳକୁ ଧରିଥିଲା। ଚାହୁଁ ଚାହୁଁ ଏହା ପଡ଼ୋଶୀ ଘରକୁ ବ୍ୟାପିଥିଲା। ଖବର ପାଇ ବେଲଗୁଣ୍ଠା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।